ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଖବର ଅନୁସାରେ ହ୍ୱାଟ୍ସଆପରେ ଗୁଡ଼୍ ମର୍ଣ୍ଣିଂ ମେସେଜ ପଠାଇବା ଉପରେ ସରକାର 18% ଜିଏସଟି ଲଗାଇବେ, ଯାହାକୁ ମାସ ଶେଷରେ ଆମକୁ ଦେବାକୁ ପଡ଼ିବ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ସୋସିଆଲ ମିଡିଆରେ ଭାଇରାଲ ଏକ ହିନ୍ଦୀ ନ୍ୟୁଜ୍ ପେପରରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଅଛି, ଗୁଡ଼୍ ମର୍ଣ୍ଣିଂ ମେସେଜ ଉପରେ ଲାଗିବ 18% ଜିଏସଟି। ଖବରକାଗଜରେ ଯେମିତି ରୂପ ଏହି କାର୍ଟୁନର ଅଙ୍କାଯାଇଅଛି, ଏହି ଖବରକୁ ଶୁଣିବା ପରେ ଅଧା ଜନତାଙ୍କର ହାବଭାବ କିଛି ଏମିତି ହୋଇଗଲା। କିନ୍ତୁ ଇଏ ତ କେବଳ ଟ୍ରେଲର। ଭାଇରାଲ ହୋଇଥିବା ଏହି ପେପରରେ ଆଗକୁ କଣ ଅଛି ଆମେ ଆପଣଙ୍କୁ ଦେଖାଉଅଛୁ। ଆଗାମୀ 1 ଏପ୍ରିଲ ଠାରୁ ଯେଉଁ ଗୁଡ୍ ମର୍ଣ୍ଣିଂ ମେସେଜ ପଠାଯିବ, ସରକାର ତା ଉପରେ ଟାକ୍ସ ଲଗାଇବେ। ମୋବାଇଲ ସଂଚାର ବିଭାଗର ଚିଫ୍ ସେକ୍ରେଟେରୀ ଲେଖପାଲଙ୍କ ଅନୁସାରେ, ଆପଣ ଯେଉଁ ଗୁଡ୍ ମର୍ଣ୍ଣିଂ ମେସେଜ ପଠାଇବେ, ହ୍ୱାଟ୍ସଆପ ମେସେଞ୍ଜର ଏଗୁଡ଼ିକର ହିସାବ ରଖିବ ଓ ଏହି ମେସେଜ ଉପରେ 18% ଜିଏସଟି ଲଗାଯିବା ପାଇଁ ବିଚାର କରାଯାଇଅଛି, ଯାହାକୁ ମାସ ଶେଷରେ ମୋବାଇଲ ବିଲ୍ ସହିତ ଆମକୁ ପୈଠ କରିବାକୁ ପଡ଼ିବ। ଏହି ହିନ୍ଦୀ ନ୍ୟୁଜ୍ ପେପରରେ ଏହାର କାରଣ ସମ୍ପର୍କରେ ଯାହା ଉଲ୍ଲେଖ ଅଛି, ଯାହା ଶୁଣି ଆପଣ ଚକିତ ହେବେ। ଏହାର କାରଣ ସମ୍ପର୍କରେ ଏହି ନ୍ୟୁଜ୍ ଚ୍ୟାନେଲରେ ଉଲ୍ଲେଖ ଅଛି, ଯାହା ଆମେ ଆପଣଙ୍କୁ ଦେଖାଉଅଛୁ। ଏହାର କାରଣ ସମ୍ପର୍କରେ ସରକାର କହିଛନ୍ତି, ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ମେସେଜ ପଠାଇବା ଯୋଗୁଁ ଇଣ୍ଟରନେଟ୍ ସ୍ଲୋ ହେଉଛି, ତାହାକୁ ଦୂର କରିବା ପାଇଁ ଏହିପରି ଟ୍ୟାକ୍ସ ଲଗାଯାଇଅଛି।